ଭାବରେ କହିବୁ ଯେ ସବୁ ବର୍ଗର ଲୋକମାନେ ହେଉଛି ଜଜ୍ବା, ସମସ୍ତଙ୍କର ହେଉଛି ଜଜ୍ବାକୁ ରେସ୍ପେକ୍ଟ ଦେଉଛନ୍ତି, ସମସ୍ତଙ୍କ ଇମୋସନ୍କୁ ରେସ୍ପେକ୍ଟ ଦିଆହେଉଛି। ମୁଁ ଆଙ୍କ ସହିତ ପାଖାପାଖି ଗୋଟେ 4-5 ପ୍ରୋଗ୍ରାମ୍ରେ ସାମିଲ ହେଲିଣି, ବସ୍ତି ଲୋକଙ୍କଠୁ ଆରମ୍ଭ କରି ଆଜି ଗୋଟେ ମୋ ଫ୍ୟାଟିନିଟିର ଲୋକମାନଙ୍କୁ ଆଜି ଆମର ଦିଆହେଲା, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ମୁଁ ହେଉଛି ନିଶ୍ଚିତ ଭାବରେ ବହୁତ ଖୁସି ହେଲି ଏବଂ ଆତ୍ମାର ସହିତ ମୁଁ ହେଉଛି ଧନ୍ୟବାଦ ଦେଉଛି ଜଜ୍ବା ଟ୍ରଷ୍ଟକୁ, କାରଣ ମୋ ଫ୍ୟାଟିନର ଲୋକମାନେ କେବେ କାହାକୁ କିଛି କହିପାରନ୍ତିନି, ନିଜ ଦୁଃଖ ଜଣାଇ ପାରନ୍ତିନି, ନିଜ ଭୋକ ପେଟକୁ ଭୋକରେ ମାରିକି ଉପରେ ସାମ୍ନାରେ ହେଉଛି ହସନ୍ତି। ତେଣୁ ମୋର ଯେଉଁ ଟେକ୍ନିସିଆନ୍ ମାନେ, ମୋର ଯେଉଁ କଳାକାରମାନେ ଯେଉଁମାନେ କି ଡେଲି ୱେଜେସ୍ରେ କାମ କରନ୍ତି, ସେମାନଙ୍କ କଥା ଆଜି ଜଜ୍ବା ଟ୍ରଷ୍ଟ ହେଉଛି ବୁଝିଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ହେଉଛି ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ଆମର ଆର୍ଟିଷ୍ଟମାନଙ୍କ ମୁହଁରେ ଯେତିକି ଖୁସି ମୁଁ ଦେଖିଲି, ସେତିକି ଅନ୍ୟ ସମୟରେ ମଧ୍ୟ ସେତିକି ଖୁସି ମୁଁ ପାଏନି, କାରଣ ଏହି ସମୟଟା ନିହାତି ଭାବରେ ସମସ୍ତଙ୍କ ପାଇଁ ବହୁତ କଷ୍ଟର ସମୟ। ଏବେ ଯେଉଁ ସାଇକ୍ଲୋନ୍ ଆସୁଛି ସେହି ସମୟରେ ଏଇ ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିବା ଗୋଟେ ବିରାଟ ବଡ଼ ପଦକ୍ଷେପ। ଆପଣମାନେ ଦେଖୁଥିବେ ଆଜି ବର୍ଷା ହେଲାଣି, ମାନେ କରୋନା ଚାଲିଛି, ତା ସାଙ୍ଗେ ଲକଡାଉନ୍ ସଟଡାଉନ୍ ଚାଲିଛି, କିନ୍ତୁ ବର୍ତ୍ତମାନ ରିସେଣ୍ଟ ଆସିଲା ପୁଣି ବାତ୍ୟା ଆସିଲାଣି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ଆମର ଆକ୍ସନ୍ ସଦାବେଳେ ଥାଏ, ଯେଉଁ ମୁହୂର୍ତ୍ତରେ ଯାହା ପ୍ରୋବ୍ଲେମ୍ ଆସେ ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ସାହାଯ୍ୟ କରିବୁ। ରେଗୁଲାର ଆମର କାମ ଚାଲିଛି, ଜଷ୍ଟ 4 ଦିନ ପୂର୍ବରୁ ଆମେ ଆର୍ଟିଷ୍ଟମାନଙ୍କୁ 50 ଉର୍ଦ୍ଧ୍ୱ ଆର୍ଟିଷ୍ଟମାନଙ୍କୁ ଆମେ ସହଯୋଗ କରୁଥିଲୁ ଡାଇରେକ୍ସନ୍ ଦେଇକରି। ଆଜି ମଧ୍ୟ ଆର୍ଟିଷ୍ଟମାନେ ଅଛନ୍ତି, ବ୍ଲାଇଣ୍ଡମାନେ ଅଛନ୍ତି ଏବଂ ଯେଉଁମାନେ ନିଡ଼ି ଲୋକ ଅଛନ୍ତି, 50 ଉର୍ଦ୍ଧ୍ୱ ଲୋକ ଆମେ ଡାକିଛୁ। ଅଧିକ ଲୋକଙ୍କୁ ଡାକିପାରିବୁ, କିନ୍ତୁ ଡ୍ୟୁ ଟୁ ଲକଡାଉନ୍ ଆମେ ଅଧିକ ଲୋକ ଆମେ ଡାକୁନୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବନି। ଏଣୁ ଗୋଟେ ବ୍ୟାଚ୍ କରୁଛି 50-50 ଜଣଙ୍କର, ଜଣେ 25 ଲୋକ ଭିତରେ ଅଛନ୍ତି, ଜିନିଷ ନେଇ ଯାଉଛନ୍ତି, ପୁଣି 25 ଆସୁଛନ୍ତି, ଜିନିଷ ନେଇ ଯାଉଛନ୍ତି। ଏ କାମ ଆମର ବର୍ତ୍ତମାନ ରେଗୁଲାର ଚାଲୁ ରହିବ, ପୁଣି ବାତ୍ୟା ଆସିଲାଣି, ବାତ୍ୟାରେ ଯେଉଁ ପରିସ୍ଥିତି ଆସିଛି ସେ ସାର୍ ପୁଣି ଆମ କାମ ହେବ ଆମର।